ସରକାରଙ୍କ ବେପରୁଆ ନିୟମ ଯୋଗୁଁ ନାହିଁ ନାହିଁରେ ବିଦ୍ୟାଳୟ ଚାଲୁଥିବା ବେଳେ ଅନ୍ୟପଟେ ପ୍ରଶାସନର କୌତୁକ ନୀତି ବିଦ୍ୟାଳୟରେ ଶିକ୍ଷକ ଆବଶ୍ୟକ ଥିବାବେଳେ ସମ୍ପୃକ୍ତ ବିଭାଗ ଅଧିକାରୀ ବିଦ୍ୟାଳୟରୁ ଶିକ୍ଷକଙ୍କୁ କାଢ଼ି ନେବା ବିଷୟ ସମସ୍ତଙ୍କୁ ଚକିତ କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରାଗୁଡ଼ା ବିଦ୍ୟାଳୟଠାରେ। ପ୍ରକାଶ ଥାଉ କି ବିଦ୍ୟାଳୟରେ ମୋଟ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି, ତେବେ ଛାତ୍ରଛାତ୍ରୀ ତୁଳନାରେ ମୋଟ 14ରୁ 15 ଜଣ ଶିକ୷କ ରହିବା ସ୍ଥଳରେ କେବଳ ମାତ୍ର 6 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି। ଏହାର ପ୍ରତିବାଦରେ ଆଜି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ଧାରଣାରେ ବସିଥିଲେ ବେହେରାଗୁଡ଼ା ଗ୍ରାମବାସୀ। ସୂଚନାଯୋଗ୍ୟ ଯେ ପ୍ରାଥମିକ ସ୍ତରରେ 240 ଜଣ ଓ ଉଚ୍ଚ ପ୍ରାଥମିକ ସ୍ତରରେ 185 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି, କିନ୍ତୁ ଏଠି ଆବଶ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ନଥିବା ଯୋଗୁଁ ଛାତ୍ରଛାତ୍ରୀ ଉପଯୁକ୍ତ ଶିକ୍ଷାଦାନ ପାଇବାରୁ ବଞ୍ଚିତ ହେଉଛନ୍ତି ଏବଂ ତାଙ୍କର ଭବିଷ୍ୟତ ଅନ୍ଧାର ମୁହଁକୁ ଠେଲି ହୋଇଯାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ ତରଫରୁ ଆବଶ୍ୟକ ଶିକ୍ଷକ ଯୋଗାଇ ଦେବା ପାଇଁ ବାରମ୍ବାର ପ୍ରଶାସନକୁ ଜଣାଇଛନ୍ତି, କିନ୍ତୁ କୌଣସି ସୁଫଳ ମିଳିନାହିଁ ବୋଲି ପ୍ରକାଶ କରିଛନ୍ତି ଗ୍ରାମର ଅଭିଭାବକ। ତେବେ ଶିକ୍ଷକ ନିଯୁକ୍ତି ଦେବା ବଦଳରେ ଗୋଷ୍ଠୀ ଶିକ୍ଷା ଅଧିକାରୀ କେଉଁ ସ୍ୱାର୍ଥରେ 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ଯଥାଶୀଘ୍ର ଆବଶ୍ୟକ ଶିକ୍ଷକ ଓ ଅନ୍ୟ ବିଦ୍ୟାଳୟରେ ନିୟୋଜିତ କରାଯାଇଥିବା 4 ଶିକ୍ଷକଙ୍କୁ ଫେରାଇ ଆଣିବା ପାଇଁ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି, ନହେଲେ ଆଗାମୀ ଦିନରେ ସ୍କୁଲରେ ତାଲାବନ୍ଦ ଆନ୍ଦୋଳନ କରାଯିବା ସହ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରଶାସନକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଧାରଣାସ୍ଥଳରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ପହଞ୍ଚି ଆସନ୍ତା ଜୁଲାଇ ମାସ ସୁଦ୍ଧା ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। 125 ଜଣ ଛାତ୍ରଛାତ୍ରୀକେ ନାଇଁ ନାଇଁ ସେଇଟା ଆକ୍ଚୁଆଲି ଆମର 406 ଏନରୋଲମେଣ୍ଟ ପ୍ରେଜେଣ୍ଟ ବତଉଛି ଆମର ଏକ୍ସଟେଣ୍ଡେଡ୍ ଏମ୍ଆଇଏସ୍ରେ, ଆଉ 7 ଜଣ ଟିଚର୍ସ ଅଛନ୍। ଆମର ଯେନ୍ଟା ଆମର ମେଡ଼ିକାଲ ଗ୍ରାଉଣ୍ଡରେ ଗୋଟେ ଡେପ୍ଲଏଡ଼୍ ହେଇଥିଲା, ଆଉ ସେଇ ହିସାବରେ ତା ସାଙ୍ଗେ ମିଶିକିରି 7 ଜଣ, କିନ୍ତୁ ସେ ମେଡ଼ିକାଲ ଗ୍ରାଉଣ୍ଡରେ ଯେନ୍ଟା ଆମର କନସିଡ଼ରେସନ୍ ହେଇଥିଲା ପରବର୍ତ୍ତୀ ସମୟରେ ଆମେ ତାକେ ବ୍ୟାକ୍ କରିଦେଇଛୁ, ଆଉ ବର୍ତ୍ତମାନ ସେ 406 7ଟା ଟିଚର୍ ଆମର ଏକ୍ସଟେଣ୍ଡେଡ଼୍ ଏମ୍ଆଇଏସ୍ରେ ସୋ କରୁଛି। ନାଇଁ ନାଇଁ ଗାଁବାଲେ ତ ଅଭିଯୋଗ କରିବେ, ତାଙ୍କର ଦାବି ସେଇଟା ଜଣାବେ ନିଶ୍ଚିତ ଭାବରେ, ଯେହେତୁ ଆମର ଶିକ୍ଷକ ପିଟିଆର୍ ହିସାବରେ ମେଣ୍ଟେନ୍ କରନ୍ ବୋଲୁଛନ୍ତି ସେମାନେ, କିନ୍ତୁ ମିନିମମ୍ ଆମର ଟିଚର୍ସ ଯେତିକି ଯୋଗାଇ ଦେବା କଥା ମିନିମମ୍, ଆମର 7ଟା ତ ଅଛନ୍, ଆର୍ ସେମାନେ 2ଟା ଡିମାଣ୍ଡ କରୁଛନ୍, ଆଉ ଜୁଲାଇ 31 ସୁଦ୍ଧା ଆମର ଆସୋସିଏସନ୍ ପିରିୟଡ଼୍ରେ ତାଙ୍କର ଡିମାଣ୍ଡଟା ଫୁଲଫିଲ୍ କରିବା ପାଇଁ ପ୍ରୟାସ କର୍ମା। ଅଭିଯୋଗ ଅଛେ ଯେ ଜଣେ ଶିକ୍ଷକ ସ୍ୱାସ୍ଥ୍ୟ ସମସ୍ୟା ଲାଗି ଆସିନି ପାର୍ବାର, ଆଉ ଜଣେ ପିଟି ଏବଂ 3 ଜଣ ଟିଚର୍ ଡେପ୍ଲଏଡ଼୍ ହେଇଛନ୍, ଏହାର ଭିତରେ 3-4 ଜଣ ଶିକ୍ଷକ ଏକା ଶିକ୍ଷାଦାନ କରୁଛନ୍ ବୋଲି କହୁଛନ୍। ନାଇଁ ନାଇଁ ଏବେ ଦେଖନ୍, ଆମର ଆଗରୁ ମାନେ କାଣା ହେଇଥିଲା ତ ମୁଇଁ ଡିଟେଲ୍ ନାଇଁ କହିପାରେ, କିନ୍ତୁ ଏବେ ଯେନ୍ ହେଇଥିଲା ଆଜ୍ଞା ସେଇଟା ମେଡ଼ିକାଲ ଗ୍ରାଉଣ୍ଡରେ 4ଟା କନସିଡ଼ରେସନ୍ ହେଇଥିଲା, କିନ୍ତୁ ବର୍ତ୍ତମାନ ତାକେ ଆମେ ବ୍ୟାକ୍ କରେଇଛୁ ଏଜ୍ ପର୍ ଦି ମାନେ ଅର୍ଡ଼ର ଅଫ୍ ଡିଓ ସାର୍ସ। ଆଉ ତାପରେ ଆମର ପରବର୍ତ୍ତୀ ସମୟରେ ଆମେ ପ୍ରତିଶ୍ରୁତି ବି ଦେଇଛୁ, ଆଉ ଏକ୍ସଟ୍ରା 2ଟା ଟିଚର୍ସ ଦେମା ବୋଲିକରି ମାନେ ତାଙ୍କର ସ୍କୁଲ୍କେ ମାନେ ବେହେରାଗୁଡ଼ା ସ୍କୁଲ୍କେ, ସେଇଟା ଜୁଲାଇ 31 ଭିତରେ ଆମର ରେସନେସନ୍ ପ୍ରକ୍ରିୟାଟା ସମାପ୍ତ ହେଇଯିବା, ସେ ଭିତରେ ଆମେ 2 ଜଣ ଟିଚର୍ସ ଦେବାର ବ୍ୟବସ୍ଥା କର୍ମା। ଛାତ୍ରଛାତ୍ରୀ ଅନୁପାତରେ କେତେ ଜଣ ଶିକ୍ଷକ? ନାଇଁ ଛାତ୍ରଛାତ୍ରୀ ଅନୁପାତରେ ତ ଯେହେତୁ ଆମ ପର୍ଯ୍ୟାପ୍ତ ପରିମାଣରେ ଟିଚର୍ସ ନାଇଁ ନା ଆଜ୍ଞା, ସେ ଅନୁପାତରେ ଆମେ ମେଣ୍ଟେନ୍ ନାଇଁ କରିବୁ ପିଟିଆର୍ ହିସାବରେ, କିନ୍ତୁ ଆମର ମିନିମମ୍ ଟିଚର୍ସ ପୋଜିସନ୍ଟା ମେଣ୍ଟେନ୍ ହେବା, ଯେହେତୁ ଏଇଟା ଆମର ମାନେ ସବୁ ସ୍କୁଲ୍କେ ଦେଖିବାକୁ ପଡ଼ିବ ନା, ଟିଚର୍ସର ପୋଜିସନ୍ଟା ପିଟିଆର୍ ଅନୁସାରେ ସବୁ ଜାଗାରେ ଆପ୍ଲିକେବୁଲ୍ଟା କରବାଟା ଏତେ ସହଜ ନାହିଁ, ଯେହେତୁ ଆମର ସଫିସିଏଣ୍ଟ ଟିଚର୍ସ ନାହିଁ ନା, ଆମର ବି ମାନେ ଡିଫିସିଏଣ୍ଟ ଟିଚର୍ସରେ ଚାଲିଛେ, ସେ ହିସାବରେ ଆମେ ପ୍ରତିଶ୍ରୁତି ଦେଉଛୁ ଆମକୁ ଏକ୍ସଟ୍ରା 2ଟା ଟିଚର୍ ଆପଣଙ୍କୁ ନିଶ୍ଚିତ ଭାବରେ ଯୋଗାଇ ଦେବୁ ଠିକ୍ ସମୟରେ। ସେଇଟା ଜୁଲାଇ 31 ପର୍ଯ୍ୟନ୍ତ ଆମେ ତାଙ୍କେ କମିଟମେଣ୍ଟ କରିଛୁ, ଜୁଲାଇ 31ରୁ ଆମର ପ୍ରକ୍ରିୟାଟା ସରିଯିବ ଆମର ରାସାୟନ ପ୍ରକ୍ରିୟାଟା, ସେ ପିରିୟଡ଼୍ ଭିତରେ ଆମେ ମାନେ ତାଙ୍କର ଡିମାଣ୍ଡଟା ଫୁଲଫିଲ୍ କରିବା ପାଇଁ ଆମେ ପ୍ରତିଶ୍ରୁତି ଦେଇଛୁ। କଳାହାଣ୍ଡିରୁ ପେରିଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।